हेलो एवरीवन, नमस्कार, जय जगन्नाथ, वेलकम बैक टू माय यूट्यूब चैनल। तो सकाल सकाल आम ये कुआडे बाहर की जाऊँ आपण मैंने थंबनेल देखिए तो जानी पार्थिबे जे कुआडे जाऊँ बोली। तो अबे टाइम है जी सकाल 8टा आउ एठी छुआ तो सोई पड़थिला आमे सकाल सकाल तांको उठेकी नहीं आसछु। आमे एक्चुअली जाऊँ उडुपी टाकी बैंगलोर ठारू 450 किलोमीटर दूर। तो आमे एठी पूरा सब फैमिली मिसिकी जाउथुलु। 6टा फैमिली आमे मिसिकी जाउथुलु। तो आमे आम गाड़ी जाउथुलु। विवान तो सोई पड़थिला निदरे थिला। आमे भोर 4:30 रु बाहर थिलु। तो बाहर बाहर ହେଇଗଲା 5ଟା। ତ 5ଟାରେ ବାହାରିଲୁ ଆଉ ବିମାନ ଏବେ ଶୋଇକି ଜଷ୍ଟ ଉଠିଲା। ନାହିଁ ନାହିଁ କୁଆଡେ ଯାଉଛି ତା ନିଦ ଖୋଲିଲା ବେଳକୁ ସେ ଗାଡି ଭିତରେ ଥିଲା। ଏବେ 9ଟା ପାଖାପାଖି ହେଇଗଲାଣି। ତ ଛୁଆ ମାନଙ୍କ ନିଦ ଯେହେତୁ ଭାଙ୍ଗି ଯାଇଛି ତ ଭୋକ ଲାଗିଲାଣି ସେମାନଙ୍କୁ ଆଉ ଆମକୁ ମଧ୍ୟ ଭୋକ ହେଲାଣି କାରଣ ବ୍ରେକଫାଷ୍ଟ ଟାଇମ ତ ଏଇଟା। ତ ଆମେ ଦେଖିବୁ ଆଗରେ କୋଉଠି ଭଲ ଦୋକାନ ଥିବ ତ ସେଇଠି ରହିକି ଆମେ ବ୍ରେକଫାଷ୍ଟ ଟା କରିଦବୁ ଆଉ ସେଇଠି ବି ଟିକେ ଛୁଆ ମାନେ ବି ଖାଇଦେବେ। ଆଉ ଏଠି ତ ସାଉଥ ଇଣ୍ଡିଆନ ବ୍ରେକଫାଷ୍ଟ ଡୋସା ବରା ଇଡଲି ଏମିତି କିଛି ଥିବ। ତ ଚାଲନ୍ତୁ ଦେଖିବା କୋଉଠି ଭଲ ଦୋକାନ ଅଛି ତ ଦେଖିକି ସେଇଠି ରହିକି ଖାଇକି ଆମେ ଯିବୁ। ଏବେ ଆସିକି ଆମେ ପହଞ୍ଚି ଗଲୁ ଶ୍ରୀ ଅନ୍ନପୂର୍ଣ୍ଣା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ରେ। ଏଟା ପିଓର ଭେଜ ରେଷ୍ଟୁରାଣ୍ଟ ଥିଲା ତ ସେଥିପାଇଁ ଭାବିଲୁ ଏଇଠି ଆମେ ବ୍ରେକଫାଷ୍ଟ କରିଦବୁ। ତ ଅଲରେଡି ବ୍ରେକଫାଷ୍ଟ ଆମର ହେଇ ସାରିଲାଣି। ଛୁଆ ତାଙ୍କର ଏଠି ଖେଳୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ଖାଇକି ଗାଡିରେ ବସିଲେ ଟିକେ ବାନ୍ତି ହବ ବୋଲି ଆମେ 10 ମିନିଟ ଟିକେ ଏଠି ଅପେକ୍ଷା କରିନେଲୁ। ଆଉ ବହୁତ ହି ଭଲ ଥିଲା ଖାଇବା ଏଠି। ଆଉ ଇଡଲି ବଡା ଡୋସା ଏମିତି ତ ସବୁ ମିଳୁଥିଲା। ଆମେ ବି ସେଇ ଇଡଲି ଆଉ ଡୋସା ଖାଇକି ଆସିଲୁ। ଇଭାନ ସବୁଦିନ ସେରେଲାକ ଖାଏ ସକାଳୁ ତ ମୁଁ ଏଠି ତାକୁ ସେରେଲାକ ଦେଲିନି କାଳେ ବାନ୍ତି ହବ ବୋଲି କାହିଁକିନା ଟ୍ରାଭେଲ କରୁଛି ବାନ୍ତି ହେଇଯିବ କାଳେ। ତ ସେଥିପାଇଁ ଭାବିଲି ଟିକେ ଇଡଲି ତାକୁ ଖୋଇଦେବି। ସେ ତ ଇଡଲି ଖାଇବାକୁ ଏତେ ପସନ୍ଦ କରେନି ଫେର ବି ତାକୁ ଟିକେ ଟିକେ କରି ଦେଇଥିଲି ସେ ଖାଇ ନେଇଥିଲା। ତେବେ ଚାଲନ୍ତୁ ଏବେ ତ ଖାଇବା ପିଇବା ସମସ୍ତଙ୍କର ସରିଗଲାଣି। ତ ଏବେ ପୁଣି ବାହାରି ଯିବା। କୋଉଟା ଖାଇ କରିବୁ କହିଦେଲୁ? କୋଉଟା ଖାଇବୁ? କୋଉଟା ଖାଇବୁ? ଚକି ଖାଇବୁ ନା ଜିସ୍ ପିଇବୁ କହିଲୁ? ଜିସ୍। ଆଉ ତୁ ବା ଖାଇକି ଆସିଲୁ। ଚାଲ ଯିବା। ଏଇଠୁ ଆମେ ଏବେ ବାହାରିଲେ ନା ସକଲେଶପୁର ଆଉ ଏଇଠୁ କେତେ ବାଟ? 41 କିଲୋମିଟର ନା 43 minutes ଲାଗିବ। ସେଇଠୁ ଉଡୁପି କେତେ ବାଟ? 196 ତ ଆମକୁ ପହଞ୍ଚୁ ପହଞ୍ଚୁ ଟାଇମ କେତେ ହେଇଯିବ ଫେର ବି? 2:33 o'clock ଏଇନା 9:50 ହେଇଛି ନା। ନିୟର ବାଇ 3 o'clock ତାହେଲେ ଲଞ୍ଚଟା ବାଟରୁ କୋଉଠୁ କରିବାକୁ ପଡିବ ନୁହେଁ? ପ୍ରାୟ ବାଟର କରିବା ନହେଲେ ଗୁଡୁ ଖାଇଲୁ ତ ଇଡଲି ଖାଇଲୁ? ଭଲ ଲାଗିଲା? ଠିକ ଠାକ ଥିଲା ନୁହେଁ? ବିବାନ ହାଇ କୁହ। ଆମେ ବି ଅଛୁ ସକଲେଶପୁର ଠାରୁ 5 କିଲୋମିଟର ପଛରେ ଅଛୁ। ତ ଏଇଠି ଥାଇକି ଆମେ ଏଇଠି ପଚାରୁଛୁ କାହାକୁ କି ବାଟ କୋଉଠୁ ସର୍ଟ ରୁଟ୍ ମିଳିବ ତ ସେଇପଟେ ଆମେ ଯିବୁ। କାହିଁକିନା ଆମକୁ ଏଇଠୁ ଦେଖାଉଛି 198 କିଲୋମିଟର ଦେଖାଉଛି। ତ ଟିକେ କମ୍ ବାଟ ଯୋଉପଟେ ହେବ ଆମେ ସେଇପଟେ ଯିବୁ। ତେବେ ଏଇଠି ଯେଉଁ ପାଖ ପାଖ ଦୋକାନ ଗୁଡ଼ା ଅଛନ୍ତି ଛୋଟ ଛୋଟ ଦୋକାନ ତ ସେଇଠି ଯାଇଛନ୍ତି ସମସ୍ତେ ପଚାରିବା ପାଇଁ। ଚାଲ ଦେଖିବା ସେମାନେ କ'ଣ କହୁଛନ୍ତି ସେଇ ହିସାବରେ ଆମ ରୁଟ୍ରେ ଆମେ ବାହାରିଯିବୁ। ଗୁଡୁ ଗୁଡୁ ଆଉ କେତେ ବାଟ ରହିଲା? ଗୁଡୁ ଆଉ କେତେ ବାଟ ରହିଲା ପହଞ୍ଚିବା ପାଇଁ କହୁନୁ? ଆଉ ତ ମଜା ଆସୁଛି ନା ବୋର ଲାଗୁଛି? ବୋର ଲାଗୁଛି। ଭାଇ ଦେଖ ତାର ଏନ୍ଜୟ କରିକି ପୁରା ଖାଉଛି। ବିବାନ ବିବାନ ଖାଇ ଖାଇ କରୁଛ ନା? ବିବାନ କ'ଣ ଖାଉଛୁ? ଚିପ୍ସ। ବିବାନ ଆମର ଚିପ୍ସ ଖାଉଛି। ଆଉ ଏଇଗୁଡ଼ା ପୁରା ପୁରା ଗ୍ରୀନେରୀ ଗ୍ରୀନେରୀ ଦେଖାଯାଉଛି ପୁରା ଗାଁ ଭିତର ଭିଉ ନା। ସବୁ ମାନେ ପାହାଡ଼ କଟା ହେଇକି ରାସ୍ତା ତିଆରି ହେଇଛି। ଡର ବି ଲାଗୁଛି ଏପଟ ରାସ୍ତାରେ ଗଲା ବେଳକୁ। ଆଗ ନ୍ୟାସନାଲ ହାଇୱେ ହେଇଗଲା। ନ୍ୟାସନାଲ ହାଇୱେ ନା ଅରେଞ୍ଜ ଅଛି ପୁରା ଅରେଞ୍ଜ। ଏଇ ଟାଇପର ରାସ୍ତା ଏଠି ଗାଡ଼ି ପୁରା ସ୍ଲୋ ଯାଉଛନ୍ତି ନା ସ୍ପିଡରେ କ'ଣ ଯାଇ ହେଉଛି ଗାଡ଼ି? ରାସ୍ତା ବି ଭଲ ନାହିଁ ନା ଖାଲ ରାସ୍ତା ଅଛି।
ରାସ୍ତା ବହୁତ ଖରାପ ପଡିଲା ତ ଆମେ ସେଥିପାଇଁ ଭାବିଲୁ କି ଲେଟ୍ ହେଇଯିବ ତ ବାଟରେ ଏଇଠି ଗୋଟେ ରେଷ୍ଟୁରାଣ୍ଟ ଥିଲା ତ ସେଇଠୁ ଆମେ ଲଞ୍ଚ କରିଦେଇକି ବାହାରି ପଡିଲୁ। ଆମେ ପହଞ୍ଚୁ ପହଞ୍ଚୁ ପାଖାପାଖି 6ଟା 6:30 ହେଇଯିବ ଲାଗୁଥିଲା। ଏମିତି ବାନ୍ତି କଲୁ ଏମିତି ବାନ୍ତି କଲୁ କଣ ଖାଇଥିଲୁ ତୁ? ଚିପ୍ସ ଖାଇ ବାନ୍ତି କରୁଛୁ ନା? କାଇଁ ବାନ୍ତି କରୁଛୁ? ମାଡ଼ ହବ ବିମାନ ଉପରେ ମାଡ଼ ହବ। ଡାନ୍ସ କଲୁ। ତ ସାଙ୍ଗମାନେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ତ ଉଡୁପିରେ ଆମେ ଆସିକି ପହଞ୍ଚି ଯାଇଛୁ। ତ ବିମାନ ଦେଖନ୍ତୁ କେତେ ଖୁସି ଅଛି ଆଉ ରାସ୍ତାରେ ବାନ୍ତି କରିକି ପୁରା ଅବସ୍ଥା ଖରାପ କରିଦେଇଥିଲା। କାରଣ ଆମେ ଲଞ୍ଚ କରିବା ପୂର୍ବରୁ ବିମାନ ବାନ୍ତି କରିକି ଏମିତି ଅବସ୍ଥା କରିଥିଲା ଯେ ତା ଡ୍ରେସ ଫ୍ରେସ୍ ମତେ ଚେଞ୍ଜ କରିବା ପାଇଁ ପଡିଲା। ତ ସେ ଚିପ୍ସ ଆକ୍ଚୁଆଲି ଖାଇ ଦେଇଥିଲା ସେଥିପାଇଁ ତାର ବାନ୍ତି ହେଇଗଲା। ତ ଟାଇମ ହେଇଯାଇଛି 5:30 ପାଖାପାଖି। ତ ରୁମ ରେ ଆସିକି ପହଞ୍ଚି ଗଲୁ। ତ ଆପଣ ମାନଙ୍କୁ ଟିକେ ଆମ ରୁମ ର ଝଲକ ଟା ଟିକେ ମୁଁ ଦେଖେଇ ଦଉଛି କେମିତି ଅଛି ରୁମ ଟା। ଏଠି 2ଟା ବେଡ ପଡିଛି, ଗୋଟେ କୁଇନ ସାଇଜ ବେଡ ପଡିଛି ଆଉ ଗୋଟେ ସିଙ୍ଗଲ ବେଡ ପଡିଛି। ତ ବିମାନ ଆସିକି ଏଠି ତାର କାମରେ ଲାଗିଗଲାଣି। ତ ମୁଁ ଏଠି ପୁରା ଫୁଲି ଟାୟାର୍ଡ ଆମେ ହେଇଯାଇଛୁ କାହିଁକି ନା ଗାଡିରେ ବସି ବସି ମତେ ତ ଟ୍ରାଭେଲରେ ବହୁତ ହି ମାନେ ବାଧା ଲାଗେ, ଭଲ ଲାଗେନି ମତେ ଜମା ବି। ତ ଆସିକି ଏବେ ଆମେ ପହଞ୍ଚି ଗଲୁ ଆଉ ଗାଧେଇକି ବି ମୁଁ ସକାଳୁ ଆସିନଥିଲି। ତ ଭାବିଲି ଏକାଥରେ ଯାଇକି ପହଞ୍ଚିକି ସେଇଠି ଗାଧେଇବି। ତ ଏଇଠି ପୁରା ଲେକ୍ ର ଭ୍ୟୁ ଅଛି ଆମ ଫ୍ରଣ୍ଟ ରେ, ଏଠି ଦେଖିପାରୁଥିବେ। ତାଙ୍କୁ ତ ଆଉ ମୁଁ ଗାଧେଇ ଦେବିନି କାହିଁକିନା ତାଙ୍କୁ ଟିକେ ପୋଛା ପୋଛି କରିଦେବି କାରଣ ବିମାନ ବାନ୍ତି ଫାନ୍ତି କରିକି ବହୁତ ହି ମାନେ ଅବସ୍ଥା ଖରାପ କରିଥିଲା। ତ ମୋ ଦେହ ସାରା ବି ବାନ୍ତି ସବୁ ହେଇଥିଲା। ତ ମୁଁ ଭାବିଲି ଯାଉଛି ଗାଧେଇ ପଡିବି ତା ପୂର୍ବରୁ ଟିକେ ରୁମ ର ମାନେ ଦେଖେଇ ଦଉଛି ଆପଣଙ୍କୁ। ଏଠି 2ଟା ବେଡ ପଡିଛି ଦେଖନ୍ତୁ। ଆଉ ଛୁଆ ତ ଖେଳିବାରେ ବ୍ୟସ୍ତ। ଆଉ ଏଇଟା ହଉଛି ଆମର ୱାସରୁମ। ଆଉ ୱାସରୁମ ଟା ବହୁତ ହି ଭଲ ଥିଲା, ବହୁତ ବଡ ବି ଥିଲା, ସ୍ପେସିୟସ ଥିଲା। ତ ଭଲ ଲାଗୁଥିଲା ବହୁତ ଆଉ କ୍ଲିନ ବି ବହୁତ ଥିଲା। ତ ତେବେ ଚାଲନ୍ତୁ ଏବେ ଗାଧେଇ ପାଧେଇକି ମୁଁ ଆପଣଙ୍କ ସହିତ କଥା ହଉଛି। ଫେସ୍ ରୁ ଦେଖିକି ଜାଣିପାରୁଥିବେ ଯେ କେତେ ଟାୟାର୍ଡ ଆମେ ଅଛୁ। ଆଉ ମୁଁ ଏଇଠି ଦେଖିପାରୁଥିବେ ବ୍ଲାକ୍ ସ୍ପଟ ଗୋଟେ ହେଇଛି ଗାଲରେ। ତ ସେଇଟା ଆକ୍ଚୁଆଲି ମୋ ଦାନ୍ତ ପାଇଁ ଦାନ୍ତର ଗୋଟେ ଟ୍ରିଟମେଣ୍ଟ କରାହେଇଥିଲା ତ ସେଥିପାଇଁ ଏଇଟା ହେଇଯାଇଛି। ତେବେ ଚାଲନ୍ତୁ ଆମେ କୁଆଡେ ଯାଉଛୁ କଣ କରୁଛୁ ଆପଣ ମାନଙ୍କୁ ଦେଖଉଛି। ତ ଏଇଠି ମୁଁ ଗାଧେଇକି ପଳେଇ ଆସିଛି। ତ ଅଲରେଡି ଡ୍ରେସ ଚେଞ୍ଜ କରିଥିଲା, ତାର ଆଉ ଡ୍ରେସ ଚେଞ୍ଜ କରାହେଲାନି। ଗୁଡୁ ଖାଲି ଟିକେ ପୋଛା ପୋଛି ହେଇକି ଡ୍ରେସ ଚେଞ୍ଜ କରିଦେଲା। ତ ଏଇଠି ଫାଷ୍ଟ ଛୁଆଙ୍କୁ ମୁଁ ଟିକେ ଅନାର ଆଉ ଟିକେ ଆପଲ କାଟିକି ଛୁଆଙ୍କୁ ଦଉଥିଲି କାହିଁକିନା ତାଙ୍କୁ ବି ଟିକେ ଟିକେ ଭୋକ ଲାଗୁଥିଲା। ବିମାନ ତ ବେଶୀ କିଛି ଖାଇ ନଥିଲା ଲଞ୍ଚ ରେ କାହିଁକିନା ସେ ଭାତ ଡାଲି କି ଭାତ ଡାଲମା ଖାଇବାରେ ତାର ଅଭ୍ୟାସ। ଆଉ ଏଇଠି ତ ସାଉଥ ଇଣ୍ଡିଆନ ମିଲ୍ ସବୁଥିରେ ସାମ୍ବର ରାଇସ୍ ଆଉ ଆଉ କଡ ଏମିତି ସବୁ ଦିଆ ହଉଛି। ତ ସେଗୁଡା ଖାଏନି ସେଥିପାଇଁ ସେ ଟିକେ ଭୋକିଲା ଥିଲା ତ ତାକୁ ଟିକେ ଆପଲ କାଟିକି ଦେଇ ଦେଇଥିଲି। ଆଉ ଛୁଆଙ୍କୁ ଟିକେ ଖୋଇ ଦେଇକି ଆମେ ଫେରେ ରେଡି ହେଇକି ବାହାରକୁ ଯିବୁ ବୋଲି କ୍ରିଷ୍ଣା ଟେମ୍ପଲ, ଯୋଉଟା କି ଏଇଠୁ 12 କିଲୋମିଟର ଅଛି। ଯୋଉଠି ଆମ ହୋଟେଲ ଟା ସେଇଠୁ 12 କିଲୋମିଟର। ତ ଆମେ ଏବେ ରେଡି ହେଇକି ବାହାରି ପଡିଲୁ କ୍ରିଷ୍ଣା ଟେମ୍ପଲ ଯିବା ପାଇଁ। ଆଉ ଏଇଠି ବହୁତ ହି ବଢିଆ ଲାଗୁଥିଲା, ପୁରା ଶାନ୍ତ ଶାନ୍ତ ପରିବେଶ, ବହୁତ ହି ସାଇଲେଣ୍ଟ। ବାଙ୍ଗାଲୋର ଭଳିଆ ଟ୍ରାଫିକ ନାହିଁ କି କିଛି ନାହିଁ, ବେଶୀ ଲୋକ ବି ନାହାନ୍ତି ଏଠି। ତ ବହୁତ ବଢିଆ ଲାଗୁଥିଲା ସିଟି ଟା। ଏପଟେ ତ ଏଇଟା ସାଙ୍ଗମାନେ ହଉଛି କ୍ରିଷ୍ଣା ଟେମ୍ପଲ ର ବାହାରର ଭ୍ୟୁ। ଆମେ ଅଲରେଡି ଠାକୁରଙ୍କୁ ଦର୍ଶନ କରିକି ଆସି ସାରିଲୁଣି। 9:30ରେ ମନ୍ଦିର କ୍ଲୋଜ ହେଇଯାଏ। ତ ତା ପୂର୍ବରୁ ଆମର ଯାହା ହଉ ଦର୍ଶନ ହେଇଗଲା। ଏଠି ବାହାରେ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି, କେତେ ସାରା ଦୋକାନ ବି ମଧ୍ୟ ଅଛି। ତ ଆମେ ଦର୍ଶନ ସାରିକି ପଳେଇ ଆସିଛୁ ବାହାରକୁ କାରଣ ଛୁଆ ତ ବ୍ୟସ୍ତ ହେଲେ ଆମେ ବେଶୀ ସମୟ ବସି ପାରିଲୁନି ତା ଭିତରେ। ସାଙ୍ଗମାନେ ଏବେ ଆମେ ଘରକୁ ପଳେଇ ଆସିଲୁଣି, ମାନେ ରୁମ କୁ ପଳେଇ ଆସିଛୁ। ଆଉ ବାହାରେ ବି ଆମେ ଡିନର କରିକି ପଳେଇ ଆସିଥିଲୁ। ଫାଇନାଲି ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ଆମେ ପୁରା ଫୁଲ୍ ଟାୟାର୍ଡ଼ ହେଇଯାଇଛୁ। ଟିକେ ଶୋଇବୁ ନା ମାନେ ଆଖିରୁ ଦେଖିକି ଜାଣିପାରୁଥିବେ ଯେ କେତେ ନିଦ ଆଖିରେ। ବିବାନ ଆମର ଏଠି ଅଲରେଡ଼ି ଶୋଇପଡ଼ିଲାଣି। ଆମେ ଶୋଇବୁ ଯାଉଛୁ। ତ ମୁଁ ଏବେ ଡ୍ରେସ୍ ଚେଞ୍ଜ କରିଦେଲି, ଟିକେ ମୋତେ ରିଲାକ୍ସ ଲାଗିଲା କି ଡ୍ରେସ୍ ଚେଞ୍ଜ କରିସାରିଲା ପରେ। ଆଉ ଆମେ ବାକି ଖାଇଦେଇକି ପଳେଇ ଆସିଥିଲୁ ବାହାରୁ ରେଷ୍ଟୁରାଣ୍ଟରୁ। ଆଉ ଏଠି ତ ଖାଇବା କିଛି ସେମିତି ଖାସ୍ ନାହିଁ, ଆଉ ଯାହା ଯେମିତି ଥିଲା ତ ଖାଇଦେଇକି ଆସିଲୁ। ଆଉ କ୍ରିଷ୍ଣା ମନ୍ଦିରରେ ଠାକୁରଙ୍କ ଦର୍ଶନ ବି ହେଇଗଲା। ଆଉ ସେଇଠି 200 ସମଥିଙ୍ଗ ନେଉଛନ୍ତି କି ସ୍ପେଶାଲ ଦର୍ଶନ ପାଇଁ, ନହେଲେ ବହୁତ ହି ଲମ୍ବା ଲାଇନ୍ ଅଛି। ଯଦି ଆପଣ ଲାଇନ୍ ଲଗେଇକି ଯଦି ଆପଣଙ୍କ ପାଖରେ ସମୟ ଅଛି ତ ଲାଇନ୍ ଲଗେଇକି ଠାକୁରଙ୍କ ଦର୍ଶନ କରିପାରିବେ। ଯଦି ସମୟ ନାହିଁ ତେବେ
ଆପଣ 200 ଟଙ୍କା ଦେଇକି ସେଠି ସ୍ପେଶାଲ ମାନେ ସ୍ପେଶାଲ ଦର୍ଶନ କରିପାରିବେ। ତ ଆମ ପାଖରେ ଯେହେତୁ ସମୟ ନଥିଲା ଆମେ ଛୋଟ ଛୋଟ କୁନି କୁନି ଛୁଆଙ୍କୁ ନେଇକି ଯାଇଛୁ ଆଉ ଛୁଆମାନେ ବହୁତ ହି ହଇରାଣ କରୁଛନ୍ତି। ତ ସେଥିପାଇଁ ଆମେ ଭାବିଲୁ କି ଆମେ ସ୍ପେଶାଲ ଦର୍ଶନ କରିଦେବୁ ଯାଇକି ଠାକୁରଙ୍କୁ। ସେଇ ପୁଣି ଠାକୁରଙ୍କ ପାଖରୁ ତ ପୁରା ଦର୍ଶନ କରୁନାହାନ୍ତି, ଜଷ୍ଟ ଏମିତି ଗୋଟେ ଫାଟକ ପରିକା ଅଛି ତ ସେଇଥିରେ ଯାଇକି ଠାକୁରଙ୍କୁ ଟିକେ ଏମିତି ଦେଖି ହେଉଛି। ଆଉ ତ ଯାହା ଯେମିତି ହଉ ଠାକୁରଙ୍କ ଦର୍ଶନ ତ ହେଇଗଲା, ବହୁତ ହି ଭଲ ଲାଗିଲା। ତେବେ ଚାଲନ୍ତୁ, ଏତେ ଟାୟାର୍ଡ଼ ଲାଗୁଛି ତ ଶୋଇପଡ଼ିବା। ତ ସାଙ୍ଗମାନେ ଆଜି ପାଇଁ ଭିଡ଼ିଓ ଥିଲା ଏତିକି। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ମୁଁ ନେଇକି ଆସିବି ଆପଣମାନଙ୍କ ସହିତ ସେୟାର କରିବି ଆମେ କେଉଁ କେଉଁ ଜାଗା ଗଲୁ, କ'ଣ କେଉଁଠି ମାନେ ଖାଇଲୁ, କ'ଣ ବୁଲିଲୁ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା, ଯଦି ଭିଡ଼ିଓ ଭଲ ଲାଗେ ତେବେ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ହଁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ବାଏ ବାଏ, ଗୁଡ୍ ନାଇଟ୍। ଗୁଡୁ ସେ ଗୁଡ୍ ନାଇଟ୍। ବିବାନ ତ ଶୋଇପଡ଼ିଛି, ନହେଲେ ସେ ବାଏ ବାଏ କରିଥାନ୍ତା। ତେବେ ରହୁଛି।